ଆମ ଗାଁ ହରିଆଟ ବେଳକୁ ଆମେ ପୌରାଣିକ ନାଟକ ଶିଖିଥିଲୁ, ବୁଝିଲ କି? ଗାଁରେ ହରିଆଟ ବସିଲା, ପୌରାଣିକ ନାଟକ ବି ଆରମ୍ଭ ହେଲା। ଯୋଉ ଆକ୍ଟିଂ ଯାହାକୁ ଦିଆହେଇଥିଲା ସେ ସବୁ ଆକ୍ଟିଂ ଆରମ୍ଭ କଲେ। ମନ୍ଥରା, କୈକେୟୀ, ଦଶରଥ ଏସବୁ ତାଙ୍କର ଆକ୍ଟିଂ ଯାହାର ଥିଲା ସେ ସବୁ ଆରମ୍ଭ କଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏସବୁ ଯେମିତି ତାଙ୍କର ଆକ୍ଟିଂ ଥିଲା ସବୁ ଆକ୍ଟିଂ କଲେ। ରାମ ବନବାସ ମଧ୍ୟ ଗଲା, ସୀତା, ରାମ, ଲକ୍ଷ୍ମଣ ବନବାସକୁ ଗଲେ। ଯାହାକୁ ଯେମିତି ଆକ୍ଟିଂ ଦିଆଯାଇଥିଲା ସେ ସବୁ ଠିକଠାକ୍ ଚାଲିଥିଲା। ଆପଣ ଜାଣିଥିବେ ରାବଣର କ୍ୟାରେକ୍ଟର, ରାବଣ ନଥିଲେ ରାମାୟଣରେ ରାମାୟଣ ଭଳି ଲାଗିବ ନାହିଁ। ଆମେ ବି ସେଇଆ କଲୁ, ରାବଣ କ୍ୟାରେକ୍ଟରରେ ବାଛିଲୁ। ରାବଣ ଯିବ ସୀତାକୁ ହରଣ କରିବାକୁ, ରାବଣ ତ ଚାଲି ଚାଲି ଯିବରି ସୀତାକୁ ହରଣ କରିବାକୁ, ତେଣୁକରି ତା ପାଇଁ ପୁଷ୍ପ ବିମାନ ତିଆରି ହେଲା। ଆମେ ଗୋଟେ ପ୍ଲାନ କଲୁ, ରାବଣ ପୁଷ୍ପ ବିମାନରେ ଯେମିତି ଉଡି ଉଡି ଯିବ, ଯାଇକି ସୀତାକୁ ସେ ହରଣ କରି ନେଇକି ଆସିବ। ମୁଁ ଗୋଟେ ବୁଦ୍ଧି କୌଶଳ କରିକି ଗୋଟେ ପ୍ଲାଷ୍ଟିକରେ ପୁଷ୍ପ ବିମାନ ତିଆରି କରିଥିଲି, ସେଥିରେ ଚାର୍ଜର ବ୍ୟାଟେରୀ ଫିଟିଂ କରିଥିଲି, ଆଉ ବୁଦ୍ଧି କରିକି ପଙ୍ଖା ପଙ୍ଖା ସବୁ ଲଗେଇଥିଲି ଯେମିତି ଉପରେ ଉଡି ଉଡିକି ଯିବ। ସେ ପୁଷ୍ପ ବିମାନରେ ଉଡି ଉଡି ଯାଇ ସୀତାକୁ ହରଣ କରି ଲଙ୍କାକୁ ନେଇକି ଆସିବ, ବୁଝିଲ କି? ଯେମିତି ହେଲିକପ୍ଟର ଉଡି ଉଡି ଯାଏ ସେଇ ଟାଇପରେ ମୁଁ କରିଥିଲି। ପୁଷ୍ପକ ବିମାନଟା ତିଆରି କରିସାରିଲା ପରେ ମୁଁ ଟ୍ରାଏ ମଧ୍ୟ କଲି, 4-5 ରାଉଣ୍ଡ ବୁଲି ବାଲିକି ଆସିଲି, ଠିକ ଠାକ୍ ଥିଲା। ଆମ ଗାଁ ପିଲା ବି ମଧ୍ୟ ଟ୍ରାଏ କଲେ, ରାଉଣ୍ଡ ମାରିଲେ, ସମସ୍ତେ କହିଲେ ଭଲ ହେଇଛି, ଆଉ କିଛି ଅସୁବିଧା ନାହିଁ। ତେଣୁ କରି ରାବଣ ଆରାମସେ ସୀତାକୁ ହରଣ କରିକି ନେଇକି ଆସିପାରିବେ ପୁଷ୍ପ ବିମାନରେ। ରାବଣ ତାର ସୀତା ହରଣ କରିବ ବୋଲି ପୁଷ୍ପ ବିମାନ ନେଇକି ବାହାରି ଗଲେ। ରାବଣ ଯାଇକି ସୀତାକୁ ହରଣ କରିକି ନେଇକି କିଛି ବାଟ ପହଞ୍ଚିଛି, ପୁଷ୍ପ ବିମାନଟି ଖରାପ ହେଇଗଲା। ସୀତା କ୍ୟାରେକ୍ଟର ଯିଏ କରୁଥିଲା ତାକୁ ଖୋଜିକି ଆମେ ପାଇଲେନି, କିଛି ବାଟ ଖୋଜି ଖୋଜି ଯାଇ ରାବଣଙ୍କୁ ପାଇଲୁ। ଯଦି ରାବଣଙ୍କୁ ପାଇଲୁ ଆମେ, ରାବଣ ସୀତା କମାରେ ତାଙ୍କ ଘର ଲୋକ ଆସି ମୋତେ ନିର୍ଧୁମ ବାଡ଼େଇଲେ। ତାଙ୍କ ଘର ଲୋକ କହିଲେ, ପୁଷ୍ପ ବିମାନ କରିଥିଲୁ ନା ଆମମାନଙ୍କୁ ମାରିବା ପାଇଁ ପ୍ଲାନ କରିଥିଲୁ? ଯଦି ଆମ କାର୍ଟୁନ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଧନ୍ୟବାଦ।